ଯେବେ ଘରେ ବନିବ ଏମିତି ସୁନ୍ଦର ଟେଷ୍ଟି ତରକାରୀ, ତେବେ ମୁଁ ଆପଣମାନଙ୍କୁ କଥା ଦେଉଛି, ଆପଣମାନେ ଗୋଟେ ପଟ ରୁଟି ବଦଳରେ ଦୁଇ ପଟରୁ ଚାରି ପଟ ଖାଇଦେବେ, ଥାଳିଏ ଭାତ ବଦଳରେ ଦୁଇ ଥାଳିରୁ ଭାତ ଖାଇଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିଟା ସମ୍ପୂର୍ଣ୍ଣ ଭାବରେ ନୂଆ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଷ୍ଟାର୍ଟିଂରୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କେତେ ସୁନ୍ଦର ଭାବରେ ବନିଛି। ତ ସମ୍ପୂର୍ଣ୍ଣ ଏଇ ନୂଆ ରେସିପିଟାକୁ ଆପଣମାନେ ଟିକେ ଭଲ ଭାବରେ ଦେଖିବେ, ଦେଖିକି ନିଜ ଘରେ ବନେଇବେ। ତ ବନେଇଲେ ଆପଣମାନେ କେମିତି ଟେଷ୍ଟ ରହିଲା ତ ମୋତେ ଆପଣମାନେ ଫିଡ଼ବ୍ୟାକ୍ ଦେବେ। ତ ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ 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 ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲ୍କୁ, ତ ଟିକେ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ତ ଆବଶ୍ୟକ ସାମଗ୍ରୀ ତ ସେସବୁଥିରେ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ତ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ ଚୋପା ଛଡ଼େଇ ଦେଇଛି, ଗ୍ରାମ୍ସରେ କହିବି 200 ଗ୍ରାମ୍ସର ବିନ୍ସ ଅଛି। ତ ଏସବୁକୁ ଏମିତି କାଟିଦେବେ। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ ମୁଠାରୁ ଦେଢ଼ ମୁଠା ଖଣ୍ଡ ବୋଟ ଡାଲି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଅଦା ରସୁଣର ପେଷ୍ଟ। ତ ଏବେ ଆମେ କ'ଣ କରି ମସଲା ନେଇଛି ଆଉ ଗରମ ମସଲା ନେଇଛି ମାର୍କେଟର ରେଡ଼ିମେଡ଼୍ଟା। ଏବେ ଆମେ କ'ଣ କରିବା ନା, ପ୍ୟାନ୍ରେ ଗ୍ୟାସ୍ରେ ପ୍ୟାନ୍ଟା ମୁଁ ବସେଇ ଦେଇଛି, ବସେଇ ସାରିଲା ପରେ ଟିକିଏ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ଯେଉଁ କାଟିକି ରଖିଥିଲେ ସବୁ ଭେଜିଟେବଲ୍ସ, ବିନ୍ସ, ଆଳୁ, ବାଇଗଣ ଏବଂ ଦେଢ଼ ମୁଠାର ଯେଉଁ ବୋଟ ଡାଲି ଥିଲା, ତ ସେଇଟାକୁ ଆମେ କ'ଣ କରିବା ନା ଏଇଠି ଦେଇଦେବା। ତ ଦେଇ ସାରିଲା ପରେ ଆମେ କ'ଣ କରିବା, ଏସବୁକୁ ଭଲ ଭାବରେ ଟିକିଏ ମିଶେଇଦେବା। ମିଶେଇ ଦେଇ ସାରିଲା ପରେ ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଦେଖାଯାଉଛି, କଲର୍ କମ୍ବିନେସନ୍ ବି ମସ୍ତ ଅଛି। ତ ଏବେ ଆମେ କ'ଣ କରିବା ନା, ପରିବାଟା ସିଝିବା ପାଇଁକି କ'ଣ କରିବା, ଟିକିଏ ଲୁଣ ଦେଇଦେବା। ପରିବାଟା ସିଝିବା ପାଇଁକି ଟିକିଏ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଉଷୁମ ପାଣି ଦେବେ। ତ ଉଷୁମ ପାଣି ଦେଇ ସାରିଲା ପରେ ଧ୍ୟାନ ଦେବେ ପରିବାଟା ଯେମିତି 50-60% ସିଝିବ। ତ ମଝିରେ ମଝିରେ ଆପଣ କଭର୍ କାଢ଼ିକି ବି ଟିକିଏ ଚେକ୍ କରିପାରିବେ। ତ ଏବେ ମୁଁ କ'ଣ କଲି ନା, ଭଲ ଭାବରେ ଲୁଣ ଏବଂ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ କଭର୍ଟା କରିଦେଉଛି। କଭର୍ କରିସାରିଲା ପରେ ଏବେ ମୁଁ ତା ଭିତରେ କ'ଣ କରିଛି ନା, ଗୋଟେ ଡ୍ରାଏ ମସଲାର ୱାଟର୍ଟା ବନେଇଛି। ତ ଫାର୍ଷ୍ଟ ନେଇଛି ହଳଦୀ ଗୁଣ୍ଡ, ଟର୍ମେରିକ୍ ପାଉଡ଼ର ଯେଉଁଟାକି ତରକାରୀର କଲର୍ ପାଇଁକି, ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନୁହଁ, ନର୍ମାଲ୍ ରେଡ଼୍ ଚିଲି ପାଉଡ଼ର ଏବଂ ଧନିଆ ଗୁଣ୍ଡ ନେଇଛି। ତ ଏବେ ଆମେ କ'ଣ କରିବା ନା, ଯେଉଁ କରି ମସଲାର ପ୍ୟାକେଟ୍ଟା ରଖିଥିଲେ, ତ ସେଇ ମସଲାଟାକୁ ଆମେ ଏଇଠି ସମ୍ପୂର୍ଣ୍ଣ ଦେଇଦେବା, କାରଣ ମେନ୍ ଟେଷ୍ଟ ହେଉଛି ତରକାରୀର ଏଇ କରି ମସଲା। ତ ଏଇ କରି ମସଲାଟା ସମ୍ପୂର୍ଣ୍ଣ ଗୋଟେ ପ୍ୟାକେଟ୍ ଦେଇ ସାରିଲା ପରେ ଉଷୁମ ପାଣି ଟିକିଏ ଦେଇଦେବା। ଉଷୁମ ପାଣି ଦେଇ ସାରିଲା ପରେ ଏଇ ଯେଉଁ ଡ୍ରାଏ ମସଲା ଗୁଡ଼ାକୁ ଭଲ ଭାବରେ ପାଣିରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଏହାକୁ ଟିକିଏ ମାନେ କିଛି ସମୟ ପାଇଁକି ଏକ୍ସଟ୍ରା ରଖିଦେବା। ତ ରଖିଦେଇ ସାରିଲା ପରେ ଚାଲନ୍ତୁ ଦେଖିବା ପରିବାଟା ମୋର କେମିତି କ'ଣ ସିଝିଛି। ତେବେ ଆମେ କ'ଣ କରିବା ନା, କି କଭର୍କୁ କାଢ଼ିଦେବା। ତ କଭର୍କୁ କାଢ଼ି ସାରିଲା ପରେ ଦେଖନ୍ତୁ ପରିବାର କଲର୍ଟା ଟିକିଏ ଚେଞ୍ଜ ହୋଇସାରିଛି, ତା'ମାନେ ପରିବାଟା ମୋର ସିଝି ସାରିଛି। ତ ଏବେ ଆମେ କ'ଣ କରିବା ନା, ଏହାକୁ ଭଲ ଭାବରେ ମିଶାଇ ଦେଇକି ଗୋଟେ ପ୍ଲେଟ୍କୁ ଆମେ ଏ ପରିବା ଗୁଡ଼ାକୁ ସବୁ କାଢ଼ିଦେବା। ତ ଗୋଟେ ଏ ପ୍ଲେଟ୍କୁ କାଢ଼ି ସାରିଲା ପରେ ସେମ୍ ପ୍ୟାନ୍ରେ ଆବଶ୍ୟକତା ଅନୁସାରେ ତେଲ ଦେଇଦେବେ। ଆପଣ ଚାହିଁଲେ ଯେକୌଣସି ତେଲ ବି ଖାଆନ୍ତି ଦେଇଦେବେ। ତ ତେଲଟାକୁ ଦେଇ ସାରିଲା ପରେ ତ ଆପଣ କ'ଣ କରିବେ ନା, ଯେଉଁ ପିଆଜକୁ କାଟିକି ରଖିଥିବେ ତ ସେ ପିଆଜ ପକେଇବେ। ମୁଁ ବି ଯେଉଁ ପିଆଜକୁ କାଟିକି ରଖିଥିଲି ମୁଁ ବି ସେ ପିଆଜକୁ ପକେଇବି। ପିଆଜଟା ମୋର ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ଥିଲା, ତ ମୁଁ କ'ଣ କଲି ନା, ପିଆଜ ପକେଇ ସାରିଲା ପରେ ଅଦା ରସୁଣ ପେଷ୍ଟ ଏବଂ ଯେଉଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଥିଲି ସେଇଟାକୁ ମୁଁ ପକେଇଦେଲି। ତ ମୁଁ କାହିଁକି କହିଲି, ଯିଏ ଯେଉଁ ତେଲ ଖାଇବ ତ ଯିଏ ଯେଉଁ ତେଲ ଖାଆନ୍ତି ସେ ସେଇ ତେଲ ହିଁ ପକେଇଦେବେ। ମୁଁ ସନ୍ଫ୍ଲାୱାର୍ ଅଏଲ୍ ଖାଏ, ମୁଁ ସେଇଟା ପକେଇଲି। ଆପଣ ଯେଉଁ ତେଲ ଖାଆନ୍ତି ସେଇଟା ପକେଇବେ। ତ ଏଇଟାକୁ କ'ଣ କରିବା ନା, ଭଲ ଭାବରେ ମସଲାଟାକୁ ଟମାଟୋ ପିଆଜ ଅଦା ରସୁଣ ପେଷ୍ଟ ମିଶାଇ ସାରିଲା ପରେ ଯେଉଁ ଡ୍ରାଏ ମସଲାର ୱାଟର୍ଟା ବନେଇକି ରଖିଥିଲେ ତ ସେଇଟାକୁ ଦେଇଦେବେ। ସେଇଟାକୁ ଦେଇ ସାରିଲା ପରେ ଭଲ ଭାବରେ ମିଶାଇଦେବେ। ମିଶାଇଦେବେ ମାନେ କ'ଣ କରିବେ ନା, ଦେଖନ୍ତୁ ଟିକିଏ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ଟିକିଏ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ତରକାରୀ ପାଇଁକି ଯେତିକି ଆବଶ୍ୟକ। ତ ସ୍ୱାଦ ଅନୁସାରେ ଲୁଣଟା ଦେଇ ସାରିଲା ପରେ ତାକୁ ବହୁତ ଭଲ ଭାବରେ ମିଶାଇଦେବେ। ମିଶାଇ ଦେଇକି 4-5 ମିନିଟ୍ ପାଇଁକି ମସଲାଟାକୁ କଭର୍ କରିଦେବେ। ତ କଭର୍ କରିଦେଲେ କ'ଣ ହେବ, ଯେଉଁ ମସଲାର ସବୁ ବାସ୍ନା ଥିବ ସେଇଟାକୁ ଟିକିଏ ସବୁ ଚେଞ୍ଜ ହୋଇଯିବ, ତ ମାନେ କଞ୍ଚା ବାସ୍ନାଟା ଚେଞ୍ଜ ହୋଇଯିବ, ତ ଏବେ ଆମେ ଛାଡ଼ିଯିବ। ତ ଏବେ ଦେଖନ୍ତୁ ଆମେ ଢାଙ୍କୁଣୀ କାଢ଼ିଦେବା। ଢାଙ୍କୁଣୀ କାଢ଼ିଦେଇ ସାରିଲା ପରେ ମସଲାଟା କେତେ ସୁନ୍ଦର ଭାବରେ ବନିସାରିଛି। ତ ମସଲାଟା ମୁଁ ଆପଣଙ୍କୁ ଅତି ନିକଟରୁ ଦେଖାଇ ଦେଉଛି, ମୁଁ କିଛି ବି ଏଥିରେ ମାନେ ଅଧିକା କୌଣସି ମସଲା ବି ଦେଇନି, ମାନେ ଯେତିକି ଯାହା ଆଭେଲେବୁଲ୍ ଅଛି। ଗୋଟେ ସୁନ୍ଦର ନୂଆ ଟେଷ୍ଟି ତରକାରୀଟେ ବନେଇ ଦେଇଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ ମସଲାର ଗ୍ରେଭିଟା କେତେ ସୁନ୍ଦର ଲାଗୁଛି। ତ ଦେଖନ୍ତୁ ମସଲାଟା ବହୁତ ସୁନ୍ଦର ବାସ୍ନା ବି ଆସୁଥିଲା, ଅତି ନିକଟରୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଏବେ ଆମେ କ'ଣ କରିବା ନା, ଯେଉଁ ମସଲାଟା ବନିଗଲା ତ ଏବେ ଯେଉଁ କ'ଣ ଥିଲା, ଯେଉଁ ପରିବାଟାକୁ ସିଝି ଭାଜିକି ରଖିଥିଲେ ତ ସେଇଟାକୁ ଆମେ କ'ଣ କରିବା ନା ପକେଇଦେବା। ତ ପରିବାଟାକୁ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ମସଲାରେ ବହୁତ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଧ୍ୟାନ ଦେବେ ସାଙ୍ଗେ ସାଙ୍ଗେ ପାଣି କେବେ ଦେବେନି। ତ ଟିକିଏ କ'ଣ କରିବା ନା,
तो मसला रे परिबा उडा को भल भाव मिसे देकी हल्का टाइम माने अल्प सम टाइम ताको आपण कसिबा को देबे। तो देखंतु मसला रे भल भाव रे परिबाटा मोर संपूर्ण भाव मिसि सारिकी केते सुंदर देखा जाउची। आपण चाहिले एमती भी आको रोटी संगे रे परोटा संगे रे खाई परिबे। तो जो माने भी बिना पेज खाइबा को चाहिबे तेबे मु बिना पेज सुनर तरकारीटा भी एमती नै आसीबी। तो नले नै पियाज को स्किप करि देबे। अदा अदा रसुन अदा देबे किंतु रसुन देबेनि। तो अदा छेचा देकी बनि परिबे। तो देखंतु मोर आवश्यकता अनुसार पानीटा दे देली उसुम पानी दे दी। तो पानी दे दे सारा परे आमे कोन करबा ना टिके भल भाव मिसाई देवा। आवश्यकता अनुसार आपण माने पानी देबे। तो एबे आमे कोन करबा ना टिके कवर कर देबा ता भितर देखंतु तरकारीटा केते सुंदर देखा जाउची। तो एबे आमे 5-7 मिनिट परे आमे कवरटा को काढ़ी देबा। तो काढ़ी दे सारा परे देखंतु तरकारीटा मोर केते सुंदर भाव रे फुटुची। तो एबे आमे कोन करबा ना तरकारीटा जेतेबेले फुटिबा अवस्था रे आमे जो गरम मसला रखी थे से गरम मसलाटा को आमे एठी दे दबा। तो गरम मसलाटा दे सारा पर तरकारी तो लाजवाब बासना टेस्ट तो न कहटा भल बहुत टेस्ट ला। तो ये आम कौन करना ये सब को गरम मसला देकी भल भाव मिसे दबा। मिसे देकी गैस को अफ करदे तरकारी गोटे जग को काढ़ी दबा। तो मुझे आपण मान तरकारी के सुंदर भाव तार क्वांटिटी हिसाब से तरकारीटा बनी। तो तरकारी ग्रेविटा भी मस्त थी। तो मुझे सजेस्ट करी आपण मैंने गरम भात कि रुटी परटार खाइले बेस भल हम। तो मुझे मैं गोटे प्लेट को बाहर करके देखा। तो ये आम कौन करवा ना ये जो तरकारीटा को गोटे प्लेट को बाहर करवा जोटा कि प्लेट्र डेकोरेसन कहा जाए। तो प्लेट्र डेकोरेसन करवा तो मुझे कहली आपण मैंने गरम भात रुटी परटा खाइबे तो बहुत ही टेस्ट आसीब। तो मुझे आ गए कथा भी कहबी आपण मैंने मोर चैनल रु आउ को प्रकार रेसीपी चाहूँ मत कमेंट सेक्शन में टी फीड कमेंट टी दिंतु मुझे से रेसीपी निश्चय नहीं आसबी। तो मोर रेसीपी को आपण मैंने प्लीज लाइक करेंगे सेयार करेंगे फ्रेंड्स मान सहित। आ जो मैंने मो चैनल नुआ नुआ अच्छा मो चैनल को नुआ नुआ विजिट करूँ तो मो चैनल को प्लीज अनुरोध रहिला सब्सक्राइब करेंगे मत टे प्रमोट करेंगे। तो देखो तरकारी के सुंदर भाव में बनी। तो आशा करी आपण मानक ये रेसीपीटा निश्चय भाव भल लगे। तो मोर ये रेसीपीटा को आपने निश्चय आप घर बन मजा नहीं।